ବର୍ତ୍ତମାନ ଆମେ ଯାଉଛୁ ଖଣ୍ଡାଧାର। ଖଣ୍ଡାଧାରରେ ସମସ୍ତଙ୍କୁ ଦେଖେଇବି ଖଣ୍ଡାଧାରରେ କ'ଣ କ'ଣ ଅଛି। ମୁଁ ପଛପଟଟା ଦେଖ, ବ୍ୟାକ୍ ସାଇଡ଼ଟା ହେଉଛି ଖଣ୍ଡାଧାର। ଏଠି ଆମେ 4-5 ଜଣ ଯାଉଛୁ। ଏଠି ବି ଭଲ ଗୋଟେ ଜିନିଷ ଦେଖିବାକୁ ମିଳୁଛି। ଏଠି ହାତୀ ଜଗନ୍ତି ଦେଖନ୍ତୁ, କେଉଁ କେଉଁ ଟାଇପ୍ରେ ସବୁ କରୁଛନ୍ତି। ଗୋଟେ ସିଡ଼ି କରିକି ଗଛରେ ଭାଡ଼ା ବାନ୍ଧିକି, ଆଉ ଦେଖନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓଟା ଟିକେ ଭଲ ଲାଗିଲେ ଲାଇକ୍ ସେୟାର୍ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ, ନୂଆ ଭିଡ଼ିଓ ଯେହେତୁ। ଏଇଟା ଦେଖନ୍ତୁ, ମୋ ପଛପଟେ ମୁଁ ଦେଖେଇ ଦେଉଛି ରୁମ୍। ଏମିତି ଘରଟା ଯୋଉ କରିଛନ୍ତି ଗଛ ଉପରେ କ'ଣ ପାଇଁ କରିଛନ୍ତି ଟିକେ କହିବେ ଆ ବିଷୟ। ଧାନ ଯେତେବେଳେ କ୍ଷତି ହୁଏ ଅମଳ ଟାଇମ୍ର ହାତୀ ପଲା ଆସନ୍ତି, ଏଇଟା ହେଲା ହାତୀ ରାସ୍ତା। ହାତୀ ରାସ୍ତା ଦେଇକି ଆସନ୍ତି, ସେଇ ଜଙ୍ଗଲ ଦେଇ ଗଡ଼ନ୍ତି, ଆମେ ନିଆଁ ହୁଳା ଧରିକି ଗୋଡ଼ାଉ ଏଇ ଗଛ ଉପରେ ବସିକି। ଏଇଠି ପାଉଁଶ ଅଛି, ଏଇଠି ଦେଖନ୍ତୁ ଭଲ ସବୁ। ଏମିତି ଗୋଟେ ସିଡ଼ି କରାହେଇଛି, ଥ୍ୟାଙ୍କ ୟୁ ଭାଇ। ଏଇଟା ହଉଛି ଖଣ୍ଡାଧାର, ଆମେ ଖଣ୍ଡାଧାର ଏବେ ଯାଉଛୁ। ପୁରା ଭିଡ଼ିଓରେ ପୁରା ସବୁ ପ୍ରକାର ତଥ୍ୟ ଦେବେ। ଏଇଟା ହଉଛି ଜଙ୍ଗଲ ରାସ୍ତା, ଆମେ 4 ଜଣ ଆସୁଛୁ, ପାଦଚଲା ରାସ୍ତାରେ ଯାଉଛୁ ଏବେ। ଏଠି ନାଳ, ଏଇଟା ଦେଖ ଝରଣାର ପାଣି, ଯେଉଁ ଖଣ୍ଡାଧାରରୁ ଯେଉଁ ଝରଟା ଆସିଛି, ଏଇଟା ହେଉଛି ସେଇ ତା ପାଣିଟା ଡ୍ରେନ୍ ଟାଇପ୍ରେ କରାହେଇଛି, କରିକି ଏମିତି ପାଣି ଆସୁଛି। ଏଇଟା ହେଉଛି ଖଣ୍ଡାଧାର। ପୁରୀ ଆସିବା ପାଇଁ ଚାହୁଁଛନ୍ତି କେନ୍ଦୁଝର, କେନ୍ଦୁଝର ରୋଡ଼ ଆସନ୍ତୁ। 60 କିଲୋମିଟର ଦୂର କେନ୍ଦୁଝର ଖଣ୍ଡାଧାର, ସେଇଠି ଆସିକି ଖଣ୍ଡାଧାରକୁ ଆସିବେ। ପୁରା ଟପାଟପ୍ ରୋଡ଼ ଅଛି। ଏଇଟା ହେଉଛି ଗୋଟେ ଇଏଟେ, ଏଇଟା ଖଣ୍ଡାଧାରର ଝର ଉଡ଼ା ପଡ଼ିଛି। ଏମିତି ପାଦଚଲା ରାସ୍ତା ଦେଖନ୍ତୁ, ଆମେ ଏବେ ଯାଉଛୁ ପାଦଚଲା ରାସ୍ତାରେ। ଭଲ ଭଲ ଭ୍ୟୁ ଅଛି ଦେଖିବା ପାଇଁ ଖଣ୍ଡାଧାରରେ, ମସ୍ତ ଜାଗା। ଆସନ୍ତୁ କେବେ ଭିଜିଟ୍ କରନ୍ତୁ, ଦେଖିକି ଯିବେ। ଗୋପାଳ ଜାଗା ଏଇଟା, ବହୁତ ଖୁସି ମିଳିବ। ଦେଖନ୍ତୁ ବହୁତ ପିକନିକ୍ ଗାଡ଼ି ବସ୍ ଗୁଡ଼ା ଆସିକି ଲାଗିଛି ଏଠି, ବହୁତ ପିକନିକ୍ ଗାଡ଼ି ଗୁଡ଼ା ଲାଗିଛି। ଆସନ୍ତୁ କେବେ ଭିଜିଟ୍ କରନ୍ତୁ, ବୁଲିକି ଯିବେ। ବହୁତ ପଳେଇଲେଣି ଆସିକି, ସ୍କୁଲ ଟ୍ରିପ୍ ଆସିଛନ୍ତି, ସ୍କୁଲ ବସ୍ ଗୋଟେ ଆସିଛି। ଦେଖନ୍ତୁ ଏଇଟା ହେଉଛି ଖଣ୍ଡାଧାର, ପୁରା ଦେଖାହେଉଛି ଏବେ ଆସି ପହଞ୍ଚିଗଲି। ବହୁତ ସର୍ଟକଟ୍ରେ ଆମେ ଅଛୁ ବିଲ୍ଡିଂଟା ପାଖରେ। ଏଠି ବର୍ତ୍ତମାନ ଭୋଜି ହେଉଛି, ବହୁତ ସ୍କୁଲ ପିଲା ଅଛନ୍ତି ଯିଏକି ଭୋଜି କରୁଛନ୍ତି। ଏଇ ସଣ୍ଡେ ଅଛି ଯେହେତୁ, ବହୁତ ଲୋକ ଆସୁଛନ୍ତି ସଣ୍ଡେରେ, ଦେଖିପାରୁଥିବେ। ଦେଖାଉଛି ଜୁମ୍ ଆଉଟ୍ କରିକି, ବହୁତ ଲୋକ ଆସୁଛନ୍ତି ସଣ୍ଡେରେ, ପିଲାମାନେ ଏଠି ବହୁତ ଆସୁ। ଏଇଟା ପାର୍କିଂ ପ୍ଲେସ୍ ଅଛି, ଏଠି ବି ଗାଡ଼ି ଫାଡ଼ି ରଖିପାରିବେ, ଏଠି ଗାଡ଼ି ଫାଡ଼ି ଲାଗିଛି, ପାର୍କିଂ ପ୍ଲେସ୍ ଅଛି। ବହୁତ ଉଞ୍ଚା ଅଛି ଏଠି, ବହୁତ ଉଞ୍ଚା, ଯେଉଁଠି ଝରଣା ଝରୁଛି। ରାସ୍ତା ଟିକେ ବହୁତ ବହୁତ ପୁରା ଦେଖନ୍ତୁ, ଯେଉଁଟାକି ହେଉଛି ଖଣ୍ଡାଧାର, ଜଷ୍ଟ ଦେଖାହେଉଛି ହାଲକା ଖଣ୍ଡାଧାରର ଝରଟା ବି ଦେଖାହେଉଛି। ଦେଖନ୍ତୁ ବହୁତ ଲୋକ ଯିବା ପାଇଁ ଯାଇଥିଲେ ବୋଲି ରିଟର୍ନ କରୁଛନ୍ତି। ଗଛ ଅଛି ଦେଖନ୍ତୁ, ଏଇଟା ଏମିତି କୁରି ହେଇଯାଇଛି, ଏଇ ଗଛଟା ବହୁତ ବିରାଟ ବିଶାଳକାୟ ଗଛଟା। ଏଇଟା ଦେଖନ୍ତୁ ଗଛଟା, ଆର ପରିସ୍ଥିତି କ'ଣ ହେଇଛି, ଏ ଜାଗାଟା ପୁରା ମାନେ ଉଇ ଖାଇଦେଇଛନ୍ତି, ଯେଉଁ ଉଇ ଲାଗନ୍ତି ସେଇଟା ପୁରା ଏମିତି ଉଇ ଖାଇଦେଇଛନ୍ତି ଗଛଟା। ଦେଖନ୍ତୁ ଏଇଟା ହେଉଛି ଏବେ ଆସିଗଲୁ ଆମେ, ହେଉଛି ଏଇଟା ହେଉଛି ମନ୍ଦିର,
जोटी खंडाधार मंदिर यहाँ ठाकुर जो पूजा पाती एपटा ये अच्छी ये बैक फैक पार्किंग कर देख बहुत कम हो सब पहाच पहाच कराई आम जब आसल पहाच पहाच एगुटा सब कम हो दुई वर्ष तले जब आसलु एट सब पहाच पहाच किसी ना एम डायरेक्ट थी आम चढ़ जाऊ दुई वर्ष पर आसू सब ये कम चलिए पहाच पहाच सब कराऊ जी लोक सुविधा कराऊँगा सीटिंग अच्छे बस फोर सीटर देखा लोक तो नस मोस्ट व्यू ऑफ खंडाधार जो कि झरटा झरुच देखे पखापाखी हो देखे देखिए पूरा खंडाधार बुलाई आसतु के अवस्थित खंडाधार मस्ट प्लेस